ଆଜି ଆମେ ଆଲୋଚନା କରିବା ଇତିହାସ ଦଶମ ଶ୍ରେଣୀ ପ୍ରଥମ ପାଠର MCQ ଗୁଡ଼ିକ। ପ୍ରଥମ MCQ ଆମେ ଦେଖିବା, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଖ, 1888ରେ। ଏବେ ଆମେ ଦେଖିବା ଦ୍ୱିତୀୟ କୋଶ୍ଚିନ୍, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଖ, 1894। ଏବେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍, ଜୋହାନେସବର୍ଗ ଏମ୍ଫିଆର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଘ, ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିଥିଲେ। ଏବେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍, କେବେ ଜୋହାନେସବର୍ଗ ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଖ, 1906। ଏବେ ଆମେ ଦେଖିବା ପଞ୍ଚମ କୋଶ୍ଚିନ୍, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଗ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ। ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲଦଣ୍ଡ ଭୋଗିଥିଲେ? କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲଦଣ୍ଡ ଭୋଗିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ କ, ଜୋହାନେସବର୍ଗ, ଜୋହାନେସବର୍ଗ ଠାରେ। ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଖ, ଅଗଷ୍ଟ 1908, ଅଗଷ୍ଟ 1908। ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ବନ୍ଧିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସଂସ୍କୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଘ, 1919, 1913 ମାର୍ଚ୍ଚ, 1913 ମାର୍ଚ୍ଚ। ଏବେ ଆମେ ଦେଖିବା କୋଶ୍ଚିନ୍ 9 ନମ୍ବର କୋଶ୍ଚିନ୍, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଗ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ବନ୍ଧିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସଂସ୍କୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଖ, ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ।